ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ଏୱାଇ ସମ୍ପର୍କିତ ନୂଆ ତଥ୍ୟ ଏବଂ ଖବର ନିମ୍ନରେ ଦିଆଗଲା। ମୁଖ୍ୟ ଅପଡେଟ୍, 2026 ନୂଆ ଲିଷ୍ଟ ଏବଂ ୱାର୍କ ଅର୍ଡର। 2025 ବିନା 26 ବର୍ଷ ପାଇଁ ଓଡ଼ିଶାର ଅନେକ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଲିଷ୍ଟ ପ୍ରକାଶ ପାଇଛି। ଅନେକ ସ୍ଥାନରେ ହିତାଧିକାରୀଙ୍କୁ ୱାର୍କ ଅର୍ଡର ମଧ୍ୟ ପ୍ରଦାନ କରାଯାଉଛି। ସହାୟତା ରାଶିରେ ବୃଦ୍ଧି। ପୂର୍ବରୁ ମିଳୁଥିବା 1.20 ଲକ୍ଷ ସହାୟତା ରାଶିକୁ ବୃଦ୍ଧି କରାଯାଇ କେତେକ କ୍ଷେତ୍ରରେ ଏହାକୁ 1.80 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି, ଯାହା ଗରିବ ପରିବାରଙ୍କୁ ପକ୍କା ଘର ତିଆରି କରିବାରେ ଅଧିକ ସାହାଯ୍ୟ କରିବ। ଆବାସ ପ୍ଲସ୍ ଓୱାସ୍ ପ୍ଲସ୍ ସର୍ଭେ। ଯେଉଁମାନେ ପୂର୍ବରୁ ତାଲିକାରୁ ବାଦ୍ ପଡ଼ିଥିଲେ, ସେମାନଙ୍କ ପାଇଁ ସରକାର ପୁଣିଥରେ ଯାଞ୍ଚ ପ୍ରକ୍ରିୟା, ଭେରିଫିକେସନ କଡ଼ାକଡ଼ି କରିଛନ୍ତି। ଯୋଗ୍ୟ ଲୋକଙ୍କ ନାମ ଆବାସ ପ୍ଲସ୍ ପୋର୍ଟାଲରେ ଯୋଡ଼ାଯାଉଛି। କିପରି ନିଜ ନାମ ଯାଞ୍ଚ କରିବେ? ଯଦି ଆପଣ ତାଲିକାରେ ନିଜ ନାମ ଦେଖିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରନ୍ତୁ। 1, ପ୍ରଥମେ ଅଫିସିଆଲ ୱେବସାଇଟ୍ ସସ୍ପିସିୟସ୍ ଲିଙ୍କ ରିମୁଭଡ୍କୁ ଯାଆନ୍ତୁ। 2, ଷ୍ଟେକ୍ ହୋଲ୍ଡର୍ସ ବିଭାଗରେ ଆଇଏୱାଇ ପିଏମ୍ଏୱାଇଜି ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। 3, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ କିମ୍ବା ଆଡଭାନ୍ସ ସର୍ଚ୍ଚ ବ୍ୟବହାର କରି ନିଜ ରାଜ୍ୟ ଓଡ଼ିଶା, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଚୟନ କରନ୍ତୁ। 4, ସେଠାରୁ ଆପଣ ନିଜ ନାମ ଏବଂ ପେମେଣ୍ଟ ଷ୍ଟାଟସ୍ ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା। ଭୂମିହୀନଙ୍କ ପାଇଁ ସୁବିଧା। ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ, ଓଡ଼ିଶା ସରକାର ସେମାନଙ୍କୁ ଜମି ଯୋଗାଇ ଦେବା ସହ ଆବାସ ଯୋଜନାରେ ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିସ୍ତି ଟଙ୍କା। ପ୍ରଥମ କିସ୍ତି ପାଇବା ପରେ ହିତାଧିକାରୀଙ୍କୁ ତୁରନ୍ତ ଘର କାମ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଉଛି, ଯାହାଫଳରେ ପରବର୍ତ୍ତୀ କିସ୍ତି ଠିକ୍ ସମୟରେ ମିଳିପାରିବ। ସତର୍କତା। କୌଣସି ବ୍ୟକ୍ତି ଯଦି ଆବାସ ଘର ପାଇଁ ଲାଞ୍ଚ କିମ୍ବା ଟଙ୍କା ମାଗନ୍ତି, ତେବେ ତୁରନ୍ତ ନିଜ ବ୍ଲକ ଅଫିସର କିମ୍ବା ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ।